आम राज्य को बुली बोलो शेष में पहुंची जाइछु ए आम राज्यर अरण्य मध्य को। हाँ ज्येष्ठ भ्राता जानिछु भाई जेते बेले आम राज्य को बुलवा समय देखा पाइलु आम राज्यर समग्र जनप्रजा सुकुशल अछंती। हाँ ज्येष्ठ भ्राता समस्त कुशल अछंती। आ जानिछु भाई मोर राजा हब कथा सुनी समस्त आनंद हसी उठी। हाँ बड़ भाई हम पिता जमिति शासन करुछंती ठीक सेमिति तुमे भी शासन करिबा बड़ भाई। निश्चय भाई निश्चय शासन करिबी हेले भाई से शासन करिबारे तू मते साहाय्य करिबो ता। ज्येष्ठ भ्राता भाई जेते बेले मु कथा दैछि सदा सर्वदा तुम राज कार्य साहाय्य कर चली। ठीक अछि भाई ए भाई समय अतिबाहित हो जाइछि। हाँ ता और अनेक परिभ्रमण करिबार अछि। हाँ ज्येष्ठ भ्राता चलो एथर आगु खुजिबा। हाँ भाई ए बड़ भाई भाई जेते बेले आसी पहुंची जाछ हम अरण्य मध्य को एठिका प्राकृतिक शोभा टिके उपभोग करिबा। कोन कहलु ए बणरे प्राकृतिक शोभा को उपभोग करिबा। हाँ ज्येष्ठ भ्राता ठीक अछि भाई किछि समय उपभोग करी पुणी चली जीवा हम गंतव्य पथरे। ठीक अछि बड़ भाई। भाई राजा पुत्र राजकीय थानी रे निपुणा सुसविता सगत धीर धर्म जाना राजा पुत्र राजकीय थानी रे निपुणा सुसविता सगत धीर धर्म जाना बेनी भाई हे कानन रे करती भ्रमणा। भाई ए बड़ा भाई एमिति दृश्य ना एमिति दृश्य जीवन रे केबे भी देखि नथली। सतेर भाई हाँ ज्येष्ठ भ्राता ए भाई सगुआ रंग माखी चिकनाना लवणीय दिसमान माउती जवाना सगुआ रंग माखी चिकनाना लवणीय दिसमान माउती जवाना दुई भाई हे एक मन एक आत्मा जाना। खूब सुंदर भाव में झरी जाउछि भाई। हाँ ज्येष्ठ भ्राता ए भाई छम छम तनरे जे झरणा नचुछि सुलु सुलु पवन जे आराम देउछि छम छम तनरे जे झरणा नचुछि सुलु सुलु पवन जे आराम देउछि फूल बास हे मोह की जाउछि। बहुत सुंदर देखा जाउछि भाई। हाँ ज्येष्ठ भ्राता ए बड़ा भाई ता पाखो को जीवा ता प्राकृतिक शोभा उपभोग करिबा ता पाखो को जीवा। ए भाई से पहाड़ तो अनेक दूर रे अछि। अनेक दूर रे अछि। हाँ भाई देखो देखो पूरा पाखर अछि ना हेले भाई मो पाथुटे मध्य आगो को चली पारिबेनी काई की जानिछु मते भारी ससाय अछि। हाँ भाई हेले केमिति करिबा ए भाई ए देखि पाछ झरणा सही झरणा को लोक जाई तू पानी ले के आसीबू एका। हां भाई मते भय लागिबो। कोन कहिलो हां भय ए भाई हम कोन भिरु पुरुष जे भय करबा
ଆରେ ଆମର ରାଜପୁତ୍ର ଆଉ ରାଜକୁଳରେ ଜନ୍ମ ହୋଇ ତୁ ପୁଣି ଭୟ କରିଛୁ ଜେସରାଦା ଭାଇ ମୁଁ ଏମିତି ଥଟ୍ଟା କରୁଥିଲି। ଠିକ ଅଛି ତୁମେ ଏଇ ଜାଗାରେ ବସି ପଡ, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି। ଏ ଭାଇ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ। ହଁ ଜମା ଡେରି କରିବୁନି। ନା ବଡ ଭାଇ ଭାଇ ଏ ଜାଗା ଛାଡି କୁଆଡେ ଯିବନି। ଆରେ ମୁଁ କୁଆଡେ ଯିବିନି, ତୁ ଆସିବା ପର୍ଯ୍ୟନ୍ତ ଏ ବୃକ୍ଷ ମୂଳରେ ଅପେକ୍ଷା କରିଥିବି। ଠିକ ଅଛି ବଡ ଭାଇ, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି। ଠିକ ଅଛି ଭାଇ। ଠିକ ଅଛି। দীর্ঘ অনেক সময় ধরে আমি বেনি ভাইটা এই বন মধ্যে বুলাবুলি করছু। এই বন মধ্যে বুলি বুলি শেষরে আমি পৌঁছি সারিছু মানিকগড় রাজ্য সীমা মধ্যে। আরে পর্যন্ত সে বেনি ভাইর কোউঠি দেখা হেলানি রে তাকে এইটা ঘর জঙ্গল এই কইছো এ জঙ্গল মধ্যে ସେମାନେ କୋଉଠି ନା କୋଉଠି ବୁଲାବୁଲି କରୁଛନ୍ତି। ନିଶ୍ଚୟ ଚଖେ ଆମେ ଆଗକୁ ଯାଇକି ଖୋଜିବାକୁ ହବ ନା। ସେମିତି ହଉନା କାହିଁକି ସେ ବେନି ଭାଇଟାକୁ ନିଶ୍ଚୟ ଖୋଜିବାକୁ ହବ। ଆରେ ଚଖେ ତୁ ଏପଟେ ଦେଖ, ମୁଁ ସେପଟେ ଦେଖୁଛି। ଠିକ ଅଛି ଭାଇ, ଚାଲ ଚଖେ। ଏବେ ଚାଲନ୍ତୁ। এই দেখো আরে চখে এ কি রে? রাজা দেবদত্তর বড় পুଅ অক্ষয়। କଣ କହିଲୁ? ଦେବଦତ୍ତର ବଡ ପୁଅ ଅକ୍ଷୟ। ହଁ ଭାଇ। ଆରେ ଚଖେ ଭାଇ ଏ କୁଟିଆ ଶାଳା ବୃକ୍ଷ ମୂଳରେ ବିଶ୍ରାମ କରିଛି। ହଁ ତା ସାନ ଭାଇ କୋଉଠି ଦେଖାଯାଉନି। ସାନ ଭାଇ କୁଆଡେ ଚାଲି ଯାଇଛି ଭାଇ? ଓହୋ ଏକା ଏକା ବୃକ୍ଷ ମୂଳରେ ବିଶ୍ରାମ। ଏ ଚଖେ ଏ ହଉଛି ଉପଯୁକ୍ତ ସମୟ। ହଁ ଭାଇ। ଯେତେବେଳେ ଶଳା ଏକୁଟିଆ ବୃକ୍ଷ ମୂଳରେ ବିଶ୍ରାମ କରିଛି, ହଁ। ଆମେ ପଛପଟେ ଯାଇ ଆଘାତ ମାରିବା। ବଢିଆ ହବ। ଚାଲ ଚଖେ ଏବେ ଚାଲନ୍ତୁ। ଚାଲ। ଆଉ କାକି ଆସି ମୋ ପଛପଟୁ ଆଘାତ ମାରିଛ। ବାହ ବାହ ରାଜକୁମାର ଅକ୍ଷୟ ବଡ଼ ବାବୁ, ବାହ ଆଜି ତୁମେ ଦେଖିବାକୁ ଭାରି ସୁନ୍ଦର ଲାଗୁଛ। ସତରେ ଭାରି ସୁନ୍ଦର। କିଏ ତୁମେ? ମତେ ତୁମେ ଜମାରୁ ଚିହ୍ନି ପାରିବନି ରାଜକୁମାର ଅକ୍ଷୟ ବଡ଼ ବାବୁ। ଯେଉଁ ସମୟରେ ତମେ ଦି ଭାଇ ଛୋଟ ଛୋଟ ଥିଲ, ସେଇ ସମୟରେ ଦିନେ ମୁଁ ଥିଲି ତୁମରି ରାଜ୍ୟର ପ୍ରଧାନ ସେନାପତି। ସେନାପତି? ହେଲେ ତୋ ସାନ ବାପା ରାଜା ଦେବଦତ୍ତ କଣ କଲା ଜାଣିଛୁ? କଣ କରିଛି? ମୋର ସାମାନ୍ୟ ଭୁଲ ପାଇଁ ରାଜ୍ୟର ଜନପ୍ରଜାଙ୍କ ଉପସ୍ଥିତିରେ ମୋ ସେନାପତି ପଦଟାକୁ ବହିଷ୍କାର କରିଦେଲା। ମୁଁ ହଉଛି ସେଇ ବହିଷ୍କୃତ ପୂର୍ବତନ ସେନାପତି ପରାକ୍ରମ। ତୁ ବଞ୍ଚିଛୁ? ଆରେ ତୋରି ସମ୍ମୁଖରେ ଘଣ୍ଟ ପରି ଛିଡ଼ା ହେଇଛି ଭାଇ। ସେ ହରାମଜାଦା ଅକ୍ଷୟଟା ମୁଁ ଗାଲରେ ଥାପଡ଼ ମାରିଦେଲା। ଅକ୍ଷୟ এই ফলাগ্রে গালরে চাপড় মারি বহুত বড় ভুল করে দিয়েছি। যা করছি ମୁଁ ঠিক କରିଛି। আরে গোটাই চঞ্চাଳ পক্ষী ଦେଖିଛୁ? ଦେଖିଛି। সেই চঞ্চাଳ পক্ষীর ଆମେ ବେନି ଭାଇ ହଉଛୁ ଦୁଇଟି ଡେରା। ଏ ଦୁଇଟି ଡେରା ଯଦି একত্রিত ହେଇ ତୋ ଦେହରେ ଚାମ୍ପି ପଡୁ, ଶଳା ତୋ ଅବସ୍ଥା କ'ଣ ହବ ଜାଣିଛୁ? କ'ଣ ହବ ବେ? ତୋ ଦେହରେ ଯେତିକି ହାଡ଼ ମାଂସ ରହିଛି ସବୁ ନିକିଡ଼ି ତଳେ ପଡ଼ିଯିବ। ଆଉ ସେ ହାଡ଼ ମାଂସକୁ କୁକୁର ବିଲୁଆ ଖାଇଯିବେ। ଆଉ ଯୋଉ ଛଅ ଖଣ୍ଡ ହାଡ଼ଟା ତୋର ବଞ୍ଚିକି ରହିବ, ତାକୁ ମୁଁ ନିଜେ ଗୋତ୍ର ପକ୍ଷୀ ଆଗରେ ନେଇ ଫୋପାଡ଼ି ଦେବି। ମରିବୁ ଶଳା। ଅନେଲ ଭାଇ, ଆରେ ମୁଁ କିଏ ଜାଣିଛୁ? ଜାଣିଛୁ ମୁଁ? ଆରେ ମୁଁ ହଉଛି ସିଂହ। ଆଚ୍ଛା ଚାକିରେ ବଡ଼ ରାଜା। ଆଉ ତୁମେ ମାନେ ହଉଛ
নীলবর্ণ শৃগাল ଅଖାୟ ଆରେ নীলବର୍ଣ୍ଣ ଶୃଗାଳ ଯେମିତି ନୀଳକୁଣ୍ଡା ଢୋଡ଼ିରେ ରାଜା ଭାବରେ ସ୍ୱପ୍ନ ଦେଖୁଥିଲା ମାନେ ଠିକ୍ ଠିକ୍ ତୁମେମାନେ ସେମିତି ସ୍ୱପ୍ନ ଦେଖୁଥା ନାଇଁ আর ସେଥିପାଇଁ ପୂର୍ବ ପୁରୁଷମାନେ କହିଯାଇଛନ୍ତି କ'ଣ କହିଯାଇଛନ୍ତି କହିଲେ ଖଣ୍ଡରେ ମହିଲେ ନିମକ ମଧୁର ହୋଇବ ମାନେ ଆରେ ଯେତେ ପ୍ରକାର ବୁଝାଇ କହିଲେ ପରକି ଆପଣା ହୋଇବ କ'ଣ କହିବାକୁ ଚାହୁଁଛୁ ଭାଇ ଆରେ ସାମ୍ୟ ବିଲୁଆ ଅଖାୟ ରାଜବଂଶର ସୁବର୍ଣ୍ଣ ଖଣ୍ଡରେ ବସିବାକୁ ଚେଷ୍ଟା କରୁଛୁ ନିଶ୍ଚୟ ତତେ ଟିକେ ଲଜ୍ଜା ଲାଗୁନି ଆବେ ଏ ଅକ୍ଷୟ ଆରେ ପାଠ ପଢିଛୁ ନା ନାଇଁ ବୁଝାରେ ଦେଖି ପାଠ ପଢିଛୁ ନା ନାଇଁ ପଢିଛି ପାଠ ପଢିଛୁ ପଢିଛି ବେ ଆରେ ବର୍ଣ୍ଣବୋଧ ବହିରେ କଣ ଲେଖା ଅଛି କଣ ଲେଖା ଅଛି ବିଲୁଆ ବଡ ଚତୁର ବୈଦ ବଡ ମଧୁର ଆରେ ଦେଖେ ବିଲୁଆ ତା ବୁଦ୍ଧି ବଳରେ ପାଖ ମାମୁକୁ ଶିକାରୀ ଜାଲରେ ଫସାଇ ଦେଲା ଠିକ୍ କହିଛୁ ଠିକ ସେମିତି ତୁ ଆମ ଜାଲ ତଲାକୁ ହାଣି ଦେବି ନାଇଁ ନାଇଁ ଦେଖି ନାଇଁ ଅକ୍ଷୟ ଦେଖ ତୋ ସହିତ ଆମ ଭେନେ ଭାଇର କୌଣସି ଶତ୍ରୁତା ନାହିଁ ଶତ୍ରୁତା ନାହିଁ ଆଇ ତୋ ପାଇଁ ଗୋଟାଏ ପ୍ରସ୍ତାବ ନେଇ ଆସିଛି ପ୍ରସ୍ତାବ ଆରେ ଶୁଣ ତୋ ସହିତ ତୋ ସାନ ଭାଇ ଅଭୟଟା ଶତ୍ରୁତା କରି ସାରିଛି ରେ କାହିଁକି ଜାଣିଛି ଯୋଉଦିନ ତୋ ସାନ ବାପା ରାଜା ଦେବଦତ୍ତ ତୋ ରାଜା ହବାର ଘୋଷଣା କରିଦେଲା ସେଇଦିନ ଠାରୁ ଅଭୟର ମନ କଷ୍ଟ ହେଇଛି ଆଉ ତୋ ସହିତ ଶତ୍ରୁତା କରି ସାରିଛି ଆଉ ଆମ ବେଲି ଭାଇଟାକୁ ଚିପା ବାଟରେ ସୁପାରିଶ ଦେଇଛି ତତେ ମାରିବା ପାଇଁ ତୁମେ ମିଛ କହୁଛ ନାଇଁ ମୋ ଭାଇ ସେମିତି କହିପାରିବନି ଆଚ୍ଛା ଆରେ ମୋ ଭାଇ ହେଉଛି ଲକ୍ଷ୍ମଣ ପରିକ ଭାଇ ଏସବୁ ସମ୍ପୂର୍ଣ୍ଣ ମିଛ ନାଇଁ ଅକ୍ଷୟ ନାଇଁ ତୋ ଭାଇ ଯଦି ଲକ୍ଷ୍ମଣ ପରୀକ୍ଷା ହେଇଥାନ୍ତା ତାହେଲେ ଏକୁଟିଆ ଦିଗନ୍ତରଣ୍ୟ ମଧ୍ୟରେ ଛାଡ଼ି କାହିଁକି ରାଜଉଆସକୁ ଫେରିଗଲା କାହିଁକି ଫେରିଗଲା କାହିଁକି ନା ତୁ ହଉଛୁ ସ୍ୱର୍ଗତ ରାଜା ଯକ୍ଷଦତ୍ତଙ୍କ ପୁଅ ଆଉ ଅଭୟ ହଉଛି ବର୍ତ୍ତମାନ ରାଜା ଦେବଦତ୍ତଙ୍କ ପୁଅ ଅକ୍ଷୟ ମା ସିନା ଗୋଟାଏ ଆରେ ମା ସିନା ଗୋଟାଏ ଆରେ ବାପ ତ ଦୁଇଟି ତୁ ହଉଛୁ ଗୋଟାଏ ସାବତ ପୁଅ ସାବତ ସେଇଥିପାଇଁ କହୁଛି ଆମ ଭେନି ଭାଇ ସହିତ ହାତଟା ମିଶାଇ ଆମେ 3 ଜଣ ଏକତ୍ରିତ ହେଇ ସେ ଶଳା ଅଭୟଟାକୁ ଜୀବନରୁ ମାରି ଶେଷ କରିଦେବା ଅଭୟ ମରିଗଲା ପରେ ମାଳିକଙ୍କ ରାଜ୍ୟରେ ରାଜା ହେଇ ଝାକାସ ହେଇଯିବ ଆଉ ମୁଁ ସେଇ ପୂର୍ବତନ ସେନାପତିକୁ ସେନାପତି ହେଇ ରହିବେ ଆଉ ମୁଁ ହେବି ମାଣିକଗଡ଼ର ମୁଖ୍ୟମନ୍ତ୍ରୀ ଆରେ ଯୋଜନା ପରେ ଯୋଜନା ଯୋଜନା ପରେ ଯୋଜନା କରିଦେବି ଠିକ୍ କହିଛୁ ଆରେ ମୁଁ ଠିକ ବୁଝି ସାରିଛି କ'ଣ ବୁଝଛୁ ଏସବୁ ତୁମର କୁଟ ଚକ୍ରାନ୍ତ ନାଇଁ କ'ଣ এই ମୋ ପ୍ରାଣ ଥିବା ପର୍ଯ୍ୟନ୍ତ କଦାପି ଏମିତି ହେବାକୁ ଦେବିନି ଆଚ୍ଛା କଦାପି ନୁହଁ କରିବ କ'ଣ କହିଲୁ ମାରିଦେବି ତତେ ତୁ ମତେ ମାରିବୁ ତୋ ଦେହରେ ଶକ୍ତି ଅଛି ଅଛି ରେ। ଯଦି ଶକ୍ତି ଥାଏ ତାହେଲେ ଉଠା ଅସ୍ତ୍ର କ'ଣ କହିଲୁ ହେଇଯା ଶକ୍ତିର ପରୀକ୍ଷା ବେଶ ପ୍ରସ୍ତୁତ ଅଛି ମୁଁ ହରମ ଏତେ ବୁଝେଇଛୁ ଯେ କହିଲି ଜମାରୁ ମୋ କଥା ବୁଝିଲୁ ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରୟାସ କରିବୁ ଏଥର ଆଜି ଯୁଦ୍ଧରେ ପରାସ୍ତ ହେଇସାରିଛି ଏଥର ଦେଖ ତୋ ଅବସ୍ଥା କ'ଣ କରୁଛି ବୁଝଲା ଏଥର ତ ଇଷ୍ଟ ସ୍ମରଣ କର ମୂର୍ଖ ଜୟ ମା ଭବାନୀ ଜୟ ମା ଭବାନୀ ନାଇଁ ଭାଇ ନାଇଁ ନାଇଁ ଏ ଚକି ଭାଇ କାହିଁକି ମଝିରେ ଅଟ ବୋଲି ମନେ ଅଛି ନା ନାଇଁ ହଉ କଥା ଭାଇ ଏ ମାନେ ଆଉ ରାଜ୍ୟର ଜନପ୍ରଜା ମିଶି
ଆମକୁ ରାସ୍ତା କଡ଼ର କୁକୁର ବୋଲି ଘୋଷାରି ମାରମାରି ଆମ ହାତ ଗୋଡ଼ ଭାଙ୍ଗି ଦେଇଛି। ଆରେ ଚକ୍ଷେ ଠିକ ସେମିତି ୟାକୁ ରାସ୍ତା କଡ଼ର କୁକୁର ବୋଲି ଘୋଷାରି ମାରିବା। ଚକ୍ଷେ କାଲେଇ ମାରିବା। ଉଚିତ ସମୟରେ ଭଲ କଥାଟିଏ ମନେ ପକେଇଦେଲେ। ହଁ ଭାଇ। ଶଳାଟାକୁ ସହଜରେ ମାରି ଦେଇଥିଲେ ଜମାରୁ ଭଲ ହେଇନଥିଲା। ତା ସାନ ବାପା ଯେମିତି ଦୁଃଖ ଯନ୍ତ୍ରଣା ଦେଇ ଆମ ଦି ଭାଇକୁ ମାରିଥିଲା ଠିକ ସେମିତି ଶଳାଟାକୁ ବି এই বড় মধ্যে খেলেই জীবনের মারি শেষ করে ভাই উঠছলা এই শলাটাকে এমনি গই ছামাইলে মরিবনি ভাই। দীর্ঘ অনেক বর্ষ ধরে আমি বেনি ভাইটা তো ধরিଥିବା କୁରାଡ଼ି ସାହାଯ୍ୟ କାଠ କାଟି କାଟି ଜୀବନ ଯାପନ করে আরে চক্ষে এই কুরাড়িটা রক্তপান করিনি আজ অক্ষর রক্তপান করিব তো ধরিଥିବା কুরাড়ি আজি কি অনেক বর্ষ হয়ে গলা চক্ষে মো এই কুরাড়িটা রক্তপান করিনি আজি এই অক্ষর তাজা রক্তপান করিব বাস সেইয়াই আউ তারি তাজা রক্তরে হোলি খেলিবে হোলি চক্ষে যাহা তোর ইচ্ছা হচ্ছে সেইয়া কর মারু জীবনরে মারি দে সরাক बेटा बनागनी अरे चक्षे बेटा बनागनी अरे केरे साला मोनाथी जाके बनागनी आओ चक्षे बेटा बना कौन हला से सला बई त बुढ़ा ई समय आसीबार थिला ए चक्षे से बई त बुढ़ा को धर्म पिता बोली सम्मान करे आसु छी जदि अन्य कई है थान तो अक्ष सहित मारी शेष कर दे था बुढ़ा जते बेले घटना स्थल को पहुंची सारी छी सलान को देख मल्ला ना बंची छी हां शीघ्र देख और हाँ चक्षु भाई चिचिया फटास पटास तोड़ को छा तू पैसा सब मेरे कोतरे को गोल नहीं काटे कोई बार अभ्यास तोड़ दे अरे जहाँ है जिमते सीधा सीधा मारी देली सतरे मार दे मरी गला ओ भाई ए चक्षु हमें जोता सिक चॉइस तानु चली चली जीवा ओ भाई घटना स्थल को जदी बुढ़ा पहुंचे जीवो अरे आ कथाटा गड़बड़ हे जीवो सही जी भाई कहउची हेले भाई कौन आमे जमा कुटी रखु जीवानी ताहले जीवा कोठी भाई
ବୁଲାର ଦୂରଦୃଷ୍ଟି ଅଛି और सखी ବୁଲା ଦୂରରୁ ଦେଖିପାରେ निश्चय ଆମକୁ ଦେଖି ଯାଇଥିବ ଭାଇ ଆମେ ଯଦି କୁଟୀରକୁ ଯିବା बुढ़ाटा संदेह କରିବ अरे सखी आम जीवा कोठी ଭାଇ ଏଥର ଆମେ ମାଣିକଗଡ଼କୁ ଆକ୍ରମଣ କରିବା ପାଇଁ ଚାଲିଯିବା ठीक कही सखी आम जो शीघ्र स्थान छाड़ी माणिक राज्य को चली चल